ମୋ ଭାରତ ମା ସେ ତ ଭାରତ ମା, ସାରା ବିଶ୍ୱରେ ରହିଛି ତାରି ନାଁ। ଚିର ସବୁଜିମା ଭରା ସଂସାର ତାର, କେତେ ବନଲତା ପାହାଡ଼ ଘେର। ମିଶାଇ ରଖିଛି ସବୁ ଧର୍ମ ସବୁ ଜାତିର, ସଭିଏଁ ହେଲେ ଆମ ଅତି ଆପଣାର। ତିନି ରଙ୍ଗର ମିଳନ, ତିନି ଅର୍ଥର ତା ତିରଙ୍ଗା, ତା ମଧ୍ୟ ଅଶୋକ ସ୍ତମ୍ଭ ଦିଶେ ମହଙ୍ଗା। ମା କୋଳରେ ତାର ସନ୍ତାନ ଆମେ କୋଟିଏ, ସୁନ୍ଦର ହୃଦୟର ଜୀବନ ପାଇଛୁ ଗୋଟିଏ। ଆମେ ଯେ ସେଇ ଭାରତ ମାର ସନ୍ତାନ, ବୁଝିବା ତାହାର ମାନ ଅଭିମାନ। କେବେ କରିବୁନି କା ସାଥେ କପଟ ଛଳନା, ଦୁଃଖ ବଢ଼ିଯିବ ମା ଛାତିର ବେଦନା। ମିଳିମିଶି ରହି ଦେବୁନି ଅନ୍ୟକୁ କେବେ ବ୍ୟଥା, ବୁଝି ବୁଝାଇ ନିଜ ଭିତରେ ରଖିବୁ ମନେ ଏହି କଥା। ଜୟ ଭାରତ, ଭାରତ ମା କି ଜୟ हो। ଜୟ ଜଗନ୍ନାଥ।